ମୋର ଶିକ୍ଷକ ସାଥୀମାନଙ୍କୁ ମୋର ନୂତନ ଚ୍ୟାନେଲକୁ welcome. ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ ଆମ ପାଖକୁ ଏକ ନୋଟିସ୍ ଆସି ପହଞ୍ଚିଛି। ଏହା ଡିଷ୍ଟ୍ରିକ୍ଟ ୱେବ୍ ନବରଙ୍ଗପୁରର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏହା ଉପଲବ୍ଧ ଅଛି। ଇନ୍ ନୋଟିସ୍ଟି ଅଛି 9 ତାରିଖର। ଏଥିରେ ଲେଖାଯାଇଛି, "In pursuance to the memo number 7499 estimated 24 date 9/8/24 of the State Project Director, OSEPA, Bhubaneswar, the online counseling of candidates for recruitment of junior teacher schematic 2023 has been scheduled from 12/8/2024 to 16/8/2024." 12ରୁ 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କାଉନସେଲିଂ ହେବ ବୋଲି ଆପଣଙ୍କୁ ଦର୍ଶାଇ ଦିଆଗଲା। "The computer based counseling for allocation of teachers for assessing a particular school will commence at 12 noon 12/8/24 and will closed at 5 p.m. of 16/8/24" ରେ, ମାନେ 12 ତାରିଖରୁ 16 ତାରିଖ ଯାଏଁ ହେବ। 12 ତାରିଖର ସକାଳ 12ଟାରୁ ଆରମ୍ଭ କରି 16 ତାରିଖ ସନ୍ଧ୍ୟା 5ଟା ଯାଏଁ ଚାଲିବ। "The link for the online counseling will be uploaded in due course of time." ସେଇ ସମୟ ମଧ୍ୟରେ ହିଁ ଲିଙ୍କ ଆପଣଙ୍କୁ ମିଳିବ, ଆଗୁଆ ମିଳିବ ନାହିଁ। ଆପଣଙ୍କୁ ସେଇ ସମୟ ମଧ୍ୟରେ ଲିଙ୍କ ମିଳିବ। "All the selected candidates placed in the final merit list are requested to keep in touch with district website, Nabarangpur, and OSEPA website for more updates." ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆଉ ଓସେପା ୱେବସାଇଟ୍ ଦେଖିବେ। ସେଇଥିରେ ହିଁ ଆପଣଙ୍କୁ ଅନଲାଇନ୍ର ଲିଙ୍କ ମିଳିବ। ଅନଲାଇନ୍ ଲିଙ୍କ ମିଳିଲେ ଆମେ ଆପଣଙ୍କୁ ଡେମୋ ମଧ୍ୟ ଦେଇଦେବୁ, କେଉଁ ପ୍ରକାରରେ ଆପଣଙ୍କୁ ଅନଲାଇନ୍ କାଉନସେଲିଂ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ନୋଟିସ୍ଟି ଆସିଛି ନବରଙ୍ଗପୁର ତରଫରୁ, ଅନ୍ୟ ସମସ୍ତ ଜିଲ୍ଲାରେ ବି ମଧ୍ୟ ଏହିପରି ନୋଟିସ୍ ଆସିବ। ଆପଣମାନେ ନିଜ ନିଜ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଚେକ୍ କରୁଥାନ୍ତୁ ଆଉ ସେମ୍ ନୋଟିସ୍ ହିଁ ଆସିବ, କାରଣ 12 ତାରିଖ ଦିନ ହିଁ ଆପଣଙ୍କୁ ଅନଲାଇନ୍ କାଉନସେଲିଂର ଲିଙ୍କ ପ୍ରୋଭାଇଡ଼ କରିଦିଆଯିବ ବୋଲି ଲେଖା ହେଇଛି। "The link for the online counseling will be uploaded in due course of time." ସେହି ଟାଇମ୍ ଭିତରେ ହିଁ ଅନଲାଇନ୍ର ଲିଙ୍କ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆମେ କହିବା ଅନୁସାରେ, କାଲି ମଧ୍ୟ ମୁଁ କହିଥିଲି ମୋ ଭିଡ଼ିଓରେ କି ଆଜି ନୋଟିସ୍ ଆସିବ ବୋଲି, ସମସ୍ତ ଜିଲ୍ଲାର ନୋଟିସ୍ ଏହିପରି ଭାବରେ ଆସିଯିବ। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ନିଜ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଚେକ୍ କରୁଥାନ୍ତୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।